ଟ୍ରାଏଲ ଆଗ ଟ୍ରାଏଲ ହଁ ପିଲାମାନେ କ୍ରିକେଟ ଖେଳୁଥିଲେ, ସେଇଟା ଗୋଟେ ଆବୁଜ କୁଆଡ଼େ ଥିଲା, କୂଅ ଭିତରେ ବଲ୍ଟା ପଡ଼ିଯିବା ହେତୁ ପିଲାଟି କୂଅ ଭିତରକୁ ଗଲା ଏବଂ ତା ହାତ ବୋଧେ ଖସିଗଲା କ'ଣ ଚାରି ଭିତରକୁ ପଳେଇଲା। ତାପରେ ଅନ୍ୟ ପିଲାମାନଙ୍କୁ ଆସି ଡକାଡକି କଲେ, ଆମେ ଯାଇକି ଦେଖିଲା ବେଳକୁ ସତକୁ ସତ ସେ କୂଅ ଭିତରେ ଥିଲା, ଗୋଟେ ମାନେ ବଡ଼ ରସି ସାହାଯ୍ୟରେ ଯେଉଁ ମାନେ ପିଲା ବି ପଶିକି ଯାଇକି ଦେଖିଲେ। କିନ୍ତୁ ସେମାନେ ଯେତେବେଳକୁ ତାକୁ ଠାବ କରିପାରିଲେନି, ଦମକଳ ଅଫିସକୁ ଡକାହେଲେ, ଦମକଳ ଅଫିସରେ ନେଇକି ଆସିଲେ, ଅବି ଡାକ୍ତର କହୁଛନ୍ତି ଯେ ତା' ଡେଥ୍ ହେଇଯାଇଛି ବୋଲି। ଚାରି ପାଞ୍ଚ ବର୍ଷ ଷ୍ଟାଫ୍ ମାନେ ସବୁ ଅଫିସରେ ଥିଲୁ, ଅଫିସ୍ ପାଖରେ ବି କାମ ଚାଲୁଛି, ଆମ ଘର ଫର କଲର କରାହେଉଛି, ସମସ୍ତେ ବି ସେଇଠି ଥିଲୁ। ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା ଖବର ଯେ ଆମର ଯେଉଁଟା ହେଇଛି ଶିଶୁ ଆଶ୍ରମ ହରିହର ଅନାଥ ଆଶ୍ରମ, ସେଠି ଗୋଟେ ଛୁଆଟା ଖେଳୁ ଖେଳୁ ପାଖରେ ଥିବା କୂଅରେ ଖସି ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚିଲୁ, ପହଞ୍ଚିଲା ପରେ ଦେଖିଲୁ ଯେ କୂଅଟି ବହୁତ ଗଭୀର, 25 ଫୁଟରୁ କମ୍ ହେବନି କୂଅଟି। ଆମର ଗୋଟେ ଷ୍ଟାଫ୍କୁ BSET ପିନ୍ଧାଇ ରସି ସାହାଯ୍ୟରେ ତାକୁ ତଳକୁ ଛାଡ଼ିଲୁ, ଛାଡ଼ିଲା ପରେ ପିଲାଟାକୁ ବାହାରକୁ ଆମେ ଆଣି ଉଦ୍ଧାର କଲୁ, ତ CPR ଦେଲୁ। CPR ଦେଲା ପରେ ସାଙ୍ଗେ ସାଙ୍ଗେ ଆମେ ଆମ ଗାଡ଼ିରେ ଆଣି ମେଡ଼ିକାଲରେ ଡକ୍ଟରଙ୍କୁ ଜିମା ଦେଲୁ।